ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଜଣେ ପରମ ଭକ୍ତ ବିଶର ମହାନ୍ତିଙ୍କର କଥା। 1568 ମସିହାର କଥା। କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲେ, କିନ୍ତୁ ସେବାୟତମାନେ ମହାପ୍ରଭୁଙ୍କୁ ଚିଲିକା ନିକଟରେ କୌଣସି ଗୁପ୍ତ ସ୍ଥାନରେ ଲୁଚାଇ ଦେଇଥିଲେ। ନିର୍ମମ କଳାପାହାଡ଼ ମହାପ୍ରଭୁଙ୍କ ଠାବ କରି ହାତୀ ପଛପଟେ ଚମଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ପଶ୍ଚିମବଙ୍ଗ ନେଇ ଚାଲିଗଲା। କିନ୍ତୁ ପଛେ ପଛେ ଜଣେ ପରମ ଭକ୍ତ ବିଶର ମହାନ୍ତି ମୃଦଙ୍ଗଟେ ଧରି ଭଗବାନଙ୍କ ନାମ ସଂକୀର୍ତ୍ତନ କରି କରି ଚାଲିଗଲେ ପଶ୍ଚିମବଙ୍ଗ। ଓଡ଼ିଆ କୂଳ ମର୍ମାହତ। ନିର୍ମମ କଳାପାହାଡ଼ ଗଙ୍ଗା କୂଳରେ ମଣିମାଙ୍କ ଶ୍ରୀ ବିଗ୍ରହକୁ ଅଗ୍ନି ସଂଯୋଗ କରିଥିଲେ। ଶ୍ରୀ ବିଗ୍ରହ ବା କେମିତି ଜଳିଥାନ୍ତା? ଅର୍ଦ୍ଧଦଗ୍ଧ ଅବସ୍ଥାରେ କଳାପାହାଡ଼ ଛାଡ଼ି ଚାଲିଗଲେ। ଏପଟେ ବିଶର ମହାନ୍ତି ଛକି ବସିଥିଲେ। ଶ୍ରୀ ବିଗ୍ରହଙ୍କୁ ଗଙ୍ଗାରେ ବୁଡ଼େଇ ବ୍ରହ୍ମ ପଦାର୍ଥକୁ ଉଦ୍ଧାର କରିଥିଲେ ଏବଂ ବିଶର ମହାନ୍ତି ବ୍ରହ୍ମ ପଦାର୍ଥକୁ ମୃଦଙ୍ଗ ଭିତରେ ଲୁଚାଇ ଜଳପଥରେ ଏତେ ଦୂର ପାରାଦୀପ ନିକଟକୁ ଆସି କୁଜଙ୍ଗ ଗଡ଼ରେ ପହଞ୍ଚିଲେ। ସେଠି କିଛି ଦିନ ପୂଜା ପାଇବା ପରେ ମହାପ୍ରଭୁଙ୍କୁ ପୁଣି ନବକଳେବର ହେଉଥିଲା। ଏ ଓଡ଼ିଆ କୂଳ କେବେ ବି ବିଶର ମହାନ୍ତିଙ୍କ ଏହି ଅବଦାନକୁ ଭୁଲି ପାରିବ